ନମସ୍କାର, welcome to SR Odia kitchen. ଆଜି ଆମେ ବନେଇବା କଲରା ଆଳୁର ଭଜା। ତ ଏହି ଟେଷ୍ଟି ଭଜାଟି କିପରି ପ୍ରସ୍ତୁତ ହୋଇଥାଏ, ଚାଲନ୍ତୁ ଦେଖିବା। ତ କ'ଣ କରିବା ନା, ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇଦେବା। ଆବଶ୍ୟକତା ଅନୁସାରେ ତେଲ ପକାଇବା। 2ରୁ 3 ଚାମଚ ସୋରିଷ ପକାଇବା ଏବଂ ଗୋଟେ ଶୁଖିଲା ଲଙ୍କା ପକାଇବା ଏବଂ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ମୋର ପିଆଜ ଅଳ୍ପ ସମୟ ପାଇଁ ଭାଜି ହୋଇଗଲା। ତ ଭାଜି ହୋଇସାରିଲା ପରେ କିଛି ସମୟ ପାଇଁ ଟିକେ ଚଲେଇଦେବା ଏବଂ ତାପରେ କ'ଣ କରିବା ନା, ଆଗରୁ କାଟି ରଖିଥିବା ଆଳୁ ଏବଂ କଲରାକୁ ପକାଇବା। ଆଳୁ ଏବଂ କଲରାକୁ ଭଲ ଭାବରେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ତ ବର୍ତ୍ତମାନ ଆମେ ଏବେ କ'ଣ କରିବା ନା, କଲରା ଏବଂ ଆଳୁକୁ ଅଳ୍ପ ସମୟ ପାଇଁ ଟିକେ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇ ସାରିଲା ପରେ ଟିକେ କିଛି ସମୟ ପାଇଁ ଗୋଳେଇ ଦେବା ଏବଂ ଅଳ୍ପ ଟିକେ ପାଣି ଦେବା, ଯେଉଁଟାକି ସିଝିବା ପାଇଁ। ତ ପାଣି ଦେଇ ସାରିଲା ପରେ କ'ଣ କରିବା ନା, କଭର୍ କରିଦେବା। ତ 5ରୁ 7 ମିନିଟ୍ ପରେ କ'ଣ କରିବା ନା, କଭର୍କୁ କାଢ଼ିଦେବା। କଭର୍କୁ କାଢ଼ିକି ଆମେ ଟିକେ ଚେକ୍ କରିନେବା, ଭଜାକୁ ଦେଖିବା। ତ ଦେଖନ୍ତୁ, ଭଜା ଗୁଡ଼ିକ ମୋର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ଯଦି କାହାକୁ ଆଉ ଟିକେ ତେଲ ଆବଶ୍ୟକ ପଡ଼େ, ତ ଆମେ ଏହି ସ୍ଥାନରେ ତେଲ ବି ପକାଇ ପାରିବା। ତ ଦେଖନ୍ତୁ, ମୋର ଭଜା ଏବେ ଟିକେ ସିଝି ସାରିଲାଣି, ଆଉ ଅଳ୍ପ ଟିକେ ସିଝିବ। ମାନେ ମୋର ଏବେ ଭଜା ମିଡ଼ିୟମ୍ ହିସାବରେ ସିଝି ସାରିଛି। ତ ମୁଁ ଆଉ ଟିକେ ସିଝେଇବି। ତ ଦେଖନ୍ତୁ, ଏବେ ମୋର ଭଜାଟା ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିଦେବା। ତ ପ୍ଲେଟ୍କୁ ଭଜାକୁ କାଢ଼ିଦେବା। ତ ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହୋଇଥାଏ କଲରା ଆଳୁର ଭଜା। ତ ଏହାକୁ ଗରମ ଗରମ କଲରା ଆଳୁ ଭଜାକୁ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟ ଆସିଥାଏ। କଲରା ଭଜା ବି ସମସ୍ତଙ୍କର ବହୁତ ପ୍ରିୟ। ତ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ମଧ୍ୟରେ ଜଣାଇବେ। ତ ରହିଲି, ନମସ୍କାର। Thank you so much.